ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋପୀନାଥପୁର ପଞ୍ଚାୟତ ଅନ୍ତର୍ଗତ 10 ନମ୍ବର ୱାର୍ଡର ତୁଳିପଦା ଗାଁ ଗାଁର ଅବସ୍ଥା ନ କହିଲେ ହିଁ ଭଲ। ରାସ୍ତା, ଜଳ, ସ୍ୱାସ୍ଥ୍ୟ ପରି ମୌଳିକ ସୁବିଧାରୁ ଏଠାକାର ଲୋକେ ବଞ୍ଚିତ। ଦେଖନ୍ତୁ ଏ ରାସ୍ତାକୁ। ତୁଳିପଦାଠାରୁ ମାର୍କଣ୍ଡପୁର ଛକ ପର୍ଯ୍ୟନ୍ତ ପ୍ରାୟ 1.5 କିଲୋମିଟର ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏଠି ଚାଲିକରି ଯିବା ମଧ୍ୟ ମୁସ୍କିଲ। ଆଉ ଯଦି ରାତି ଅଧିରେ କାହାର ଦେହ ଖରାପ ହେଲା ତାହେଲେ ଖଟିଆ ହିଁ ଭରସା। ରାସ୍ତା ଖରାପ ଯୋଗୁଁ ଗାଁକୁ ନା ଆସିପାରେ ଆମ୍ବୁଲାନ୍ସ ନା ଦମକଳ ଗାଡ଼ି। ରାସ୍ତା ସମସ୍ୟା ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କଠାରୁ ନେଇ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସରପଞ୍ଚ କାହିଁ ସବୁବେଳେ ଆମେ ତାଙ୍କୁ ବି କହୁଛୁ ଏ ରାସ୍ତାଟା କାହିଁ, ହଁ ହଁ ଆମେ ଏଇ ଇଲେକ୍ସନ୍ ଗନେ ଆମେ କରିଦେବୁ, ଇଲେକ୍ସନ୍ ଯାଇସାରେ ଆଉ ଦେଖାଛୁଆ ନାହିଁ। କ'ଣ କହିବୁ ଆପଣ ଜାଣନ୍ତି, ଆମେ ତ ଏଇ ଗାଁରେ ରହିଛୁ, ଆମେ କ'ଣ କହିବୁ? ଆମେ ତ କିଛି କହିପାରୁନୁ ନା, ସରକାରଙ୍କ କତିକି ଆମେ ଯାଇପାରୁଛୁ ନା ମେଳ ଗୋଟେ। ଆମେ ତ ହେଲେ ଖଟିଖିଆ ଲୋକ, ଚାଷୀ ବନ୍ଦୀ ଲୋକ, କାହାକୁ ଦାୟୀ କରିମୁ? କାହାକୁ? ସରକାରକୁ ସିନା ଦାୟୀ କରିମୁ, ସିନା ତାଙ୍କ କତିକି ଆମେ ଯାଇପାରୁଛୁ ନା କହିପାରୁଛୁ ନା କ'ଣ? ଏଇଆ ଉପାସର ଯୋଜନା ବାଟ ରହିଛି, ଏଇବା ଟିଓଲ ଆଣିକି ଟାଙ୍କି ବସି ଦେଇଛନ୍ତି, ପାଇପ୍ ଦେବେ, ନଳ ଦେବେ, କୌଣସି କଥା ନାହିଁ, ଖାଲି ତାଙ୍କର ଦେଖେଇ ଦେଇଯାଉଛନ୍ତି ସୂଚନା ଦେଇ କରିଦେଇକି ଚାଲି ଯାଉଛନ୍ତି। ଯିବା ଆସିବା ପାଇଁ ବହୁତ ଅସୁବିଧା ଲାଗୁଛି। ବାକି ଯେଉଁଟାକି 10-15 ମିନିଟ୍ ଭିତରେ ଆମେ ପହଞ୍ଚି ପାରୁଥିଲୁ ଜାମ୍ବଣୀ ଛକ କିମ୍ବା ବନ୍ଦ, ବର୍ତ୍ତମାନ ସେଇଟା 20 ମିନିଟ୍ ଲାଗିଯାଉଛି। ଏବେ ତ ଯାହା ଅଛି ଅଛି, ଆଗକୁ ରେନି ସିଜିନ୍ ଆସିଗଲାଣି, ଆଉ ଆଣ୍ଠୁ ଲେଖା ଖାଲରେ ପାଣି ଜମିକି ରହୁଛି, ରାସ୍ତା ତ ଠିକ୍ ନାହିଁ। ପ୍ରଶାସନ ତାଙ୍କର ଯାହା କରିବେ କରିବେ, ଆମେ ଆଉ କ'ଣ କରିବୁ? ଜନସାଧାରଣ କ'ଣଟା କରିବୁ? ସୂଚନା ଅନୁଯାୟୀ ଆଜକୁ 13 ବର୍ଷ ପୂର୍ବେ ମାତ୍ର ଥରେ ଏହି ରାସ୍ତାର ମରାମତି କରାଯାଇଥିବା ବେଳେ ବର୍ତ୍ତମାନ ମରାମତି ଅଭାବରୁ ରାସ୍ତାଟି ମରଣଯନ୍ତା ପାଲଟିଛି। ଅନ୍ୟପକ୍ଷରେ ଚଳିତ ବର୍ଷ ଏହି ଗ୍ରାମକୁ ପକ୍କା ସଡ଼କରେ ପରିଣତ କରା ନଗଲେ ଆଗାମୀ ଦିନରେ ବ୍ଲକ ସମ୍ମୁଖରେ ଗଣଧାରଣାରେ ବସିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବର୍ଷା ହେଲେ କାଦୁଅରେ ପଶିକିରି ଏମୁଣ୍ଡରୁ ସେମୁଣ୍ଡ ଯାଉଛୁ, ରାସ୍ତା ତ ତିଆରି ଏଦିନ ଯାଏ ହେଇନି, ଆମେ କୌଣସି ସୁବିଧା ବି ପଞ୍ଚାୟତ ତରଫରୁ ବି କରା ହେଇନି। ଏବେ ନୂଆ ସରପଞ୍ଚ ଇଏ ଜାଣିଲେଣି ଦେଖିଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଆଉ ଦାବି ଆମର ରାସ୍ତାଟା କେମିତି ହଉ, ସେଇ ରାସ୍ତାଟା ମାନେ ସବୁଆଡ଼େ ରାସ୍ତା ହେଲାଣି, କିନ୍ତୁ ଆମର ଏଇ ରାସ୍ତା ଖଣ୍ଡା ଭଲ ତିଆରି ଏଦିନ ଯାଏ ହେଇନି, କେମିତି ଭଲ ହେବ, ଶୀଘ୍ର ଶୀଘ୍ର ତିଆରି କରାଯାଇପାରିବ, ସେଥିପାଇଁ ଚେଷ୍ଟା କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ଏ ରାସ୍ତା ଏ ପ୍ରକାର ହେଇଛି ଯେ ସାଇକେଲ ଖଣ୍ଡେ ନେଇକି ରାତି ବିକାଳ ଯାଇ ହେବନି, କି ମେଡ଼ିକାଲ ଗାଡ଼ିଟେ ପଶିଲେ ବି ଏତେ ଶୀଘ୍ର ଯାଇ ପହଞ୍ଚି ପାରିବନି। ସରକାରଙ୍କ ତରଫରୁ ଆମର ବେଶ ଦାବି ହେଉଛି କେମିତି ଏ ଜାମଣିଠୁ ଟିଲୁଅ ଏ ନ୍ୟାସନାଲ ଯେମିତି ଇଏ ହେବ, ଆଉ ହୁଏତ ଏ ପାରାମନ୍ଦଠୁ ଶାସନ ଭିତରେ ଯେଉଁ ରାସ୍ତା କହୁଛନ୍ତି ସେ ରାସ୍ତାର ବି ଦୂର ରାସ୍ତା, ସେ ରାସ୍ତା ଯେମିତି ସୁରକ୍ଷାରେ ଆମେ ଟିକେ ଚାଲିବୁଲି କରିପାରିବୁ, ଏଇ ହେଉଛି ଆମର ଡିମାଣ୍ଡ ଗଭର୍ଣ୍ଣମେଣ୍ଟ ଉପରେ। ତୁଳିପଦାଠାରୁ ମାର୍କଣ୍ଡପୁର ଛକ ପର୍ଯ୍ୟନ୍ତ ସଂଯୋଗ କରୁଥିବା ଏହି 1.5 କିଲୋମିଟର ରାସ୍ତା ଗାଁର ମୁଖ୍ୟ ସମସ୍ୟା ହୋଇଥିବାରୁ ଏହାକୁ ତୁରନ୍ତ ମରାମତି କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଭଣ୍ଡାରୀ ପକ୍ଷରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।